ଏହା ଏକ ନିହାତି ଭାବରେ ଦୁଃଖଦ ଖବର ଏବଂ ଓଡ଼ିଆ ସିନେମା ପାଇଁ ଗୋଟେ କଳା ସମୟ ଆଉ ଯେମିତି କଳା ପାହାଡ଼ ଆତଙ୍କରାଜ କରୁଥିଲେ ସେମିତି ବର୍ତ୍ତମାନ କିଛି କିଛି ଲୋକ ଚାହୁଁଛନ୍ତି ଓଡ଼ିଆ ସିନେମା ନ ଚାଲୁ ଆଉ ସେଥିରେ କ'ଣ କୁହାଯାଇପାରିବ। ଆଉ ମୁଁ ବାଇଟ୍ରେ କହିଥିଲି ଯେ ଆମେ ଏଠି ମଣିଷ ଦିବ୍ୟାଙ୍ଗ ନୁହେଁ ହଲ୍ ଦିବ୍ୟାଙ୍ଗ ଏବଂ କହିଛେ ଏବଂ ମାନୁଛୁ ବି ଏହା ବି କହିଥିଲି ଯେ କେମିତି ମୋ ପାଇଁ ଦିବ୍ୟାଙ୍ଗ ପରିସ୍ଥିତି ଆଜି ପ୍ରଡ୍ୟୁସର୍ କରିଦିଆଗଲା 2,50,000 ସିକ୍ୟୁରିଟି ଡିପୋଜିଟ୍ ମାଗି ଯେତେବେଳେ ଆପଣ ହିନ୍ଦୀ ସିନେମା ତେଲୁଗୁ ସିନେମାକୁ ପଇସା ମାଗୁନାହାନ୍ତି ତ ମୋତେ ପର୍ଟିକୁଲାର ଦିବ୍ୟାଙ୍ଗ ପରିସ୍ଥିତି ଅଣେଇ ଦିଆଗଲା ତ ସେଇ କଣ୍ଟେଷ୍ଟରେ ମୁଁ କହିଥିଲି। ଆଉ ସେ ନିଜେ ବି କହୁଛନ୍ତି ଯେ ମହାରାଜ ହଲ୍ ବାଲା ଫିଲ୍ମ ଭଲ ଚାଲୁଛି କିନ୍ତୁ ତଥାପି ଆମେ କାଢ଼ିବାକୁ ବାଧ୍ୟ ହେଉଛୁ ଯେହେତୁ ମୋ ଷ୍ଟେଟମେଣ୍ଟ କିନ୍ତୁ ଇଣ୍ଡିଭିଜୁଆଲ ପ୍ରଡ୍ୟୁସର ଷ୍ଟେଟମେଣ୍ଟ ନେଇକି ଆପଣ ଗୋଟେ ଫିଲ୍ମଟାକୁ ବନ୍ଦ କରିପାରିବେ ନାହିଁ ଯେତେବେଳେ ସା ମୋର ଦାନ ଆମ ଯେଉଁ କଣ୍ଟେଷ୍ଟ ଅଛି 30% ଅଧିକ ବ୍ୟବସାୟ କରୁଥିବ ଆମେମାନେ କରୁଛୁ ଆପଣ କେମିତି ବନ୍ଦ କରିଦେବେ ତା'ପରେ ଆମ ପଇସା ନେଇକି ଆପଣ ତାଙ୍କୁ ଦେବେ। ମୁଁ ଗୋଟେ ମିଡ଼ିଆ ବାଇଟ୍ ବି ତାଙ୍କ ଯେଉଁ ଅଡ଼ିଓ ରେକର୍ଡିଂଟି ବି ଭାଇରାଲ୍ କରିଛି ସେମାନେ କହିଛି ବି ମୁଁ ରିକ୍ୱେଷ୍ଟ କରିଛି ସେଣ୍ଡ କରିଛି ସବୁ ମିଡ଼ିଆ ଭାଇକୁ ଦେଇଛି ତେଣୁ ଏହା ନିହାତି ଭାବରେ ଗୋଟେ ଖରାପ ଉଦ୍ଦେଶ୍ୟମୂଳକ ହିସାବରେ କରାଯାଇଛି ବୋଲି କୁହାଯାଇପାରେ। ଗୋଟେ ଗୋଟେ ରାଜ୍ୟ ସରକାର ଏବଂ ଟ୍ୟାକ୍ସ ଛାଡ଼ କରିବା ପରେ ମଧ୍ୟ 3 ଦିନ ପର୍ଯ୍ୟନ୍ତ ଟ୍ୟାକ୍ସ 10% ନେଇ ଚାଲିଲେ ମୁଁ ବାରମ୍ବାର ତାଙ୍କୁ କହିଲି କାହିଁ ନେଉଛ ତା'ପରେ ସେଠି ମଧ୍ୟ ଗେଜେଟ୍ ନୋଟିଫିକେସନ୍ ଦେଲି ତା'ପରେ ଆନେଷ୍ଟ ଦିଅ ଏମିତି ନା ଗୋଟେ ତାଙ୍କର ଗୋଟେ ତା ପରଦିନ ମଧ୍ୟ ସେମାନେ ଟ୍ୟାକ୍ସ ଚାର୍ଜ କଲେ କେଉଁଠି ନା କେଉଁଠି ସେମାନେ ଓଡ଼ିଶାର ଯେଉଁ ପାର୍ଟନର ହୋଇଛନ୍ତି ଓଡ଼ିଶାର ରାଜ୍ୟ ସରକାର ଆମ ଫିଲ୍ମରେ ତାକୁ ମଧ୍ୟ ଅପମାନ କରିଛନ୍ତି। ସେମାନେ ମୋର 3 ଦିନର ଦର୍ଶକର ଟ୍ୟାକ୍ସ ଫ୍ରିର ପଇସା ତୁମକୁ ଫେରେଇ ଦେଇପାରିବେ କି ତେଣୁ ଏହା ପ୍ରଶ୍ନର କୌଣସି ଉତ୍ତର ନାହିଁ। ଯାହା ତ ହେଇଛି କିନ୍ତୁ ଏପରି ପରିସ୍ଥିତିରେ ଆଜିକା ଡେଟ୍ରେ ଆପଣ ନିଜେ ବି ଜାଣିଛନ୍ତି 10 ଦିନ ପରେ ମଧ୍ୟ ମୋର ହାଉସଫୁଲ୍ ଯାଉଛି ଆସନ୍ତା ଗତକାଲି ମଧ୍ୟ ପୁରା ଇଟାଲୀ ହାଉସଫୁଲ୍ ଥିଲା ଆମେ 4-5 ସ୍କ୍ରିନ୍ରେ ଭଲ ବ୍ୟବସାୟ କରୁଛୁ ଅନ୍ୟ ସ୍କ୍ରିନ୍ରେ ବି କରୁଛୁ ଭଲ ବ୍ୟବସାୟ ରିଜନାଲ୍ କୌଣସି ହଲ୍ ବାଲା ମୋତେ କିଛି ପଇସା ପତ୍ର ଲାଗିନି କିନ୍ତୁ ଏଇ ମହାରାଜ ବାଲା କରୁଛନ୍ତି ତାକୁ କ'ଣ କରିପାରିବା ଦର୍ଶକଙ୍କ ଠାରୁ ଏତେ ଭଲ ପାଇବା ପାଇବା ପରେ ବି ଚଳଚ୍ଚିତ୍ରକୁ ସେମାନେ ଚଳଚ୍ଚିତ୍ର କରୁଛନ୍ତି କ'ଣ କହିବେ ଏମିତି କ'ଣ ଉଦ୍ଦେଶ୍ୟ ରହିଛି ଚଳଚ୍ଚିତ୍ରଟା ଗୋଟେ ସିଙ୍ଗିଲ୍ ଲୋକର କାମ ନୁହେଁ ଆଜ୍ଞା ଆପଣ ଦର୍ଶକ ଚଳଚ୍ଚିତ୍ର ନିର୍ମାତା କଳାକାର ହଲ୍ ଓନର ଡିଷ୍ଟ୍ରିବ୍ୟୁଟର ଏ ସମସ୍ତଙ୍କୁ ନେଇକି ଗୋଟେ ଚଳଚ୍ଚିତ୍ର ଯଦି ଏଥିରୁ କୌଣସି ଗୋଟିଏ ପିଲା ଭାଙ୍ଗିଯିବ କିମ୍ବା ଆକର୍ଷଣମୂଳକ ପଦକ୍ଷେପ ନେବ ତାହେଲେ ଅନ୍ୟମାନେ କରିପାରିବେ ନାହିଁ ଚଲେଇ ପାରିବେ ନାହିଁ ଏହା ଗୋଟେ କହନ୍ତି ସୁସ୍ଥ ଅବସ୍ଥାକୁ ଆଣିପାରିବ ନାହିଁ ଓଡ଼ିଆ ଚଳଚ୍ଚିତ୍ରକୁ। ଆମର ଯେଉଁ ପ୍ରୟାସ ଅଛି ମୋର ସମସ୍ତ ସାଥୀ କଳାକାର ମୋ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ ବୁଦ୍ଧାଦିତ୍ୟ ମହାନ୍ତି ଶୈଳେନ୍ଦ୍ର ସାମନ୍ତରାୟ ପ୍ରିୟମ୍ବଦା ସୂର୍ଯ୍ୟମୟୀ ଶକ୍ତି ବରାଳ ସମସ୍ତେ ଆଉ ସୁଶାନ୍ତ ବାବୁ ଏ ସମସ୍ତେ ଆସିକରି ଗୋଟେ ସିନେମାକୁ ପ୍ରୟାସ କରିଛନ୍ତି ହଲ୍ରେ ଠିଆ ହେଇ ସମସ୍ତ ନମସ୍କାର କରି ଦେଖନ୍ତୁ ଓଡ଼ିଆ ସିନେମା ଆମେ ଭଲ ସିନେମା କରୁଛୁ ଆଗକୁ ଆହୁରି ଭଲ କରିବୁ ଆପଣ ଟେଷ୍ଟ କ'ଣ ଜାଣିବାକୁ ଆମେ ଚେଷ୍ଟା କରୁଛୁ ସେସବୁ ପ୍ରୟାସ ଆଜି କୌଣସି ନା କୌଣସି ଜାଗାରେ ବ୍ୟର୍ଥ ବୋଲି କୁହାଯାଇ ନପାରେ କାରଣ ଯେହେତୁ ଫିଲ୍ମ ଆଜିକାଲିରେ ବି ସ୍କ୍ରିନିଂ ଅଛି ଆଉ ମୋର ଦେନ୍ 50% ଫୁଲ୍ ଯାଉଛି ତେଣୁ ସେକେଣ୍ଡ ୱିକ୍ରେ ବି ତେଣୁ ଆମେ ନିହାତି ଭଲ ଇଏ କରିବି। ମୋର ବାଙ୍ଗଲୋରର ଯେଉଁ ଦର୍ଶକ ବନ୍ଧୁମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଆସି ଏଠି ସ୍କ୍ରିନ୍ କରନ୍ତୁ ଆମେ ସମସ୍ତେ ଦେଖିବାକୁ ଭାରି ଉତ୍ସୁକ ଉତ୍କଣ୍ଠାପୂର୍ଣ୍ଣ ଅଛୁ ତାହା କୌଣସି ନା କୌଣସି ଜାଗା କହୁଛି ଯେ ସିନେମାଟି ଭଲ ହୋଇଛି କିନ୍ତୁ ପରିସ୍ଥିତିର ମୁକାବିଲା କରୁଛି ସବୁ ଭଲ ଜିନିଷ କଲାବେଳକୁ ଆପଣ କିଛି ନା କିଛି ବିରୋଧର ସାମ୍ନା ହେବାକୁ ପଡ଼େ ଆମେ ରେଡ଼ି ଅଛୁ ଲଢ଼ିବୁ ଏଥର ଆଉ ଛାଡ଼ିବୁ ନାହିଁ ବହୁତ ଦିନ ହୋଇଗଲା ଆଉ କ୍ରୀତଦାସ ପ୍ରତାପରେ ମୋର ବିଶ୍ୱାସ ନାହିଁ ଆମେ ସମସ୍ତଙ୍କୁ ସମ୍ମାନ ଦରକାର ମୋତେ ଯେମିତି ଦରକାର ଆପଣ ସେମିତି ଦରକାର ତେଣୁ ସେ ବର୍ତ୍ତମାନ ମୋର କହି ରଖିବା କଥା କି ଆପଣ ହଲ୍ଟି ସିନେମାଟିକୁ ପୁଣି ଏତେ ସ୍କ୍ରିନ୍ କରାନ୍ତୁ ଏବଂ ଏହାକୁ ବାଧାବିଘ୍ନ ଛଡ଼ା ହଟେଇ ଯେମିତି ଜେନେରାଲ୍ ଟ୍ରେଡ଼ିଂ ହେବ କଥା ଆପଣ ଏକ୍ସଟ୍ରସନ୍ ମାଗିବେ ମଧ୍ୟ 2,50,000 ଦିଅନ୍ତୁ ଆଉ ଇଟ୍ ଇଜ୍ ପସିବଲ୍ ସିକ୍ୟୁରିଟି ଡିପୋଜିଟ୍ ଅନ୍ୟ ସିନେମାକୁ ଯଦି ମାଗୁନାହାନ୍ତି ମୋତେ କାଇଁ ମାଗୁଛନ୍ତି।